ଶ୍ରୀୟା ଚଣ୍ଡାଳୁଣୀକୁ ତ ଆପଣ ସମସ୍ତେ ଜାଣିଥିବେ, ହେଲେ ମା ଲକ୍ଷ୍ମୀ ତାଙ୍କ ଘରକୁ ହିଁ କାହିଁକି ଯାଇଥିଲେ, ଆଉ କାହା ଘରକୁ କାହିଁକି ନୁହେଁ? ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ରିପୋଷ୍ଟ କରିବାକୁ ଜମା ବି ଭୁଲିବେନି। ତ ଥରେ କଣ ହେଇଛି ନା, ରାଜାଙ୍କ ଆଦେଶରେ ବଡ଼ଦାଣ୍ଡର ପରିସରକୁ ସଫା କରିବା ପାଇଁ କିଛିଟା ଚଣ୍ଡାଳ ଜାତିର ଲୋକମାନଙ୍କୁ ନିଯୁକ୍ତି ଦିଆଗଲା। ସେଥିମଧ୍ୟରେ ଥିଲେ ଶ୍ରୀୟା, ଯିଏକି ବିଷ୍ଣୁଙ୍କୁ ଅତ୍ୟନ୍ତ ଭକ୍ତି କରୁଥିଲେ, ଯାହାକୁ କି ମନ୍ଦିର ଭିତରକୁ ପ୍ରବେଶ କରିବାର ସିନା ସୁଯୋଗ ମିଳିନଥିଲା, ହେଲେ ବଡ଼ ଦାଣ୍ଡକୁ ସଫା କରିବାର ସୁଯୋଗ ପାଇ ମନରେ ଥିଲା ଅହେତୁକ ଆନନ୍ଦ। ହେଲେ ସମାଜର ଟାହି ଟପରା ନିନ୍ଦାକୁ ନ ସହ୍ୟ କରିପାରି ଥରେ ସେ ଆତ୍ମହତ୍ୟା କରିବାର ନିଷ୍ପତ୍ତି ନେଇଗଲେ। ଠିକ ସେଇ ସମୟରେ ନାରଦ ଆସି ଉଭା ହେଇ ତାଙ୍କୁ ଲକ୍ଷ୍ମୀଙ୍କୁ ପୂଜା କରିବା ପାଇଁ କହିଥିଲେ। ହେଲେ ଏପଟେ ଲକ୍ଷ୍ମୀ ବାହାରି ପଡନ୍ତି ତାଙ୍କର ପ୍ରିୟ ଗୁରୁବାରରେ ପ୍ରଥମେ ଜଗନ୍ନାଥଙ୍କ ପୂଜାରୀ ମାନଙ୍କ ଘରକୁ, ଯେଉଁମାନେ ଜଗନ୍ନାଥଙ୍କୁ ଉଠାନ୍ତି, ଖୁଆନ୍ତି, ଶୁଆନ୍ତି, ଏମିତି ଜଗନ୍ନାଥଙ୍କର କର୍ମରେ ଲାଗି ପଡନ୍ତି। କିନ୍ତୁ ଦେଖନ୍ତି ତ ସେମାନଙ୍କର ନିଦ୍ରା ହିଁ ଭାଙ୍ଗି ନାହିଁ, ନା ତାଙ୍କର ଖାଇବା ପିଇବାରେ ଶୁଦ୍ଧତା ଅଛି, ନା କି ଆଚାର ବିଚାରରେ, ନା କି ବସ୍ତ୍ରରେ। ହେଲେ ଏପଟେ ଶ୍ରୀୟା ନାରଦଙ୍କ ଆଦେଶକୁ ପାଳନ କରି ବ୍ରହ୍ମ ମୁହୂର୍ତ୍ତରୁ ଉଠି ସବୁ କାର୍ଯ୍ୟ ଶୁଦ୍ଧତାର ସହିତ ପାଳନ କରିଥାଏ ଏବଂ ଦୁଆରରେ ଆଙ୍କିଥାଏ ପଦ୍ମ ଫୁଲର ଝୋଟି। ତ ପଦ୍ମ ଫୁଲ ଦେଖି ତାଙ୍କ ବଳିଲେ ଶରଧା, ଦୁଇ ପାଦ ଦେଖି ମାତ ହେଲେ ପଦ୍ମୀ ଉଭା। ତ ଶ୍ରୀୟାର ଭକ୍ତିରେ ସମ୍ପନ୍ନ ହୋଇ ମହାଲକ୍ଷ୍ମୀ ତାଙ୍କ ଗୃହକୁ ପ୍ରବେଶ କରି ତାକୁ ଆଶୀର୍ବାଦ ଦେଇଥିଲେ। ତ ଭିଡିଓଟିରେ ଆପଣଙ୍କ ମନ୍ତବ୍ୟ କଣ କମେଣ୍ଟରେ ଜଣେଇବେ, ଆଉ ସେୟାର କରିବାକୁ ଜମା ବି ଭୁଲିବେନି।